ଜ୍ୱରରୁ ଉଠିଛନ୍ତି ଆମ ମହାପ୍ରଭୁ, ଇଚ୍ଛା ତାଙ୍କ ବୁଲିଯିବେ ମାଉସୀ ମା ଘର, ସାଥିରେ ଯିବେ ଭାଇ ଭଉଣୀ। ଚତୁର୍ଥା ମୂର୍ତ୍ତିଙ୍କ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାର ଅର୍ଗସ୍ରେ ସିଧା ପ୍ରସାରଣ ପତିତ ପାବନ ଯାତ୍ରା, ଜୁନ୍ 20 ସକାଳ 6ଟାରୁ। ମହାପ୍ରଭୁଙ୍କ ସେବାରେ ହ୍ୟାଣ୍ଡ କ୍ରାଫ୍ଟିଂ ବ୍ଲେସିଂସ ସିନ୍ସ 1936 ଖିମ୍ଜି। ମହାପ୍ରଭୁଙ୍କ କୃପାରେ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। କାଳିଆ ଶ୍ରୀ ଚରଣେ ରୁମ୍ଟା ଷ୍ଟିଲ୍ ଟିଏମ୍ଟି ବାର ଏକଦମ୍ ସଲିଡ। ଇମ୍ଫା ଆଡିଂ ଭାଲ୍ୟୁ ସିନ୍ସ 1961। ଶିକ୍ଷା ଓ ଅନୁସନ୍ଧାନ 25 ଇୟର୍ସ ଅଫ୍ ଏକ୍ସିଲେନ୍ସ। ରିତ୍ୱିକା ଗୋଲ୍ଡ ମାଷ୍ଟର କ୍ୟାଣ୍ଟିନ ଜନପଥ ଭୁବନେଶ୍ୱର। ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ସ ବରଗଡ଼ ଭୁବନେଶ୍ୱର ସମ୍ବଲପୁର। ଏମ୍ପାୟର୍ସ ଗ୍ରୁପ ଅଫ୍ ହୋଟେଲ୍ସ। ଓଡ଼ିଶା ଷ୍ଟେଭିଡର୍ସ ଲିମିଟେଡ୍। ଏସିଆନ୍ ଡୋର୍ସ ଦ ବେଷ୍ଟ ଇଜ୍ ଇଟ୍ ଟୁ କମ୍। ଦ ରାଇଟ୍ ପ୍ଲେସ୍ ଫର୍ ହେଲ୍ଥ କେୟାର ସ୍ପର୍ଶ ହସ୍ପିଟାଲ। ନାବାର୍ଡ ଟେକିଂ ରୁରାଲ ଇଣ୍ଡିଆ ଫର୍ୱାର୍ଡ। ଜିନ୍ଦଲ ପାନ୍ଥା TMD Rebars High-tech Medical College and Hospital Bhuvaneshwar। Hari Plast HDPE and PVC pipes and fittings। Ganesh Group of Institutions Bhubaneswar and Chandikhol। Har umr ka hamsafar Lal Chand Jewelers। AIPH University Bhubaneswar। Bhumika Eye Hospital। SN Mahanti Group of Companies।